ନମସ୍କାର ଦର୍ଶକ ବନ୍ଧୁ। ଧାରାବାହିକ ଭାବେ ପରିବେଷଣ କରୁଥିଲି ରାବଣକୃତ ଶିବତାଣ୍ଡବ ସ୍ତୋତ୍ରମର ଶବ୍ଦ ବ୍ୟୁତ୍ପତ୍ତି ସହିତ ଅର୍ଥ ଆଉ ତା ମଧ୍ୟରେ ଲୁଚି ରହିଥିବା ଗୂଢ଼ ତତ୍ତ୍ୱ ସହିତ ଆକ୍ଷରିକ ମୋ ନିଜସ୍ୱ ନିଜ ରଚିତ କାବ୍ୟ ରୂପାନ୍ତର। ଆମେ ଚାରୋଟି ଭାଗ ଶୁଣି ସାରିଛେ। ଆଠଟି ପାଦ ଶୁଣିବା ପରେ ଏବେ ପଞ୍ଚମ ଭାଗକୁ ଯିବା। ପଞ୍ଚମ ଭାଗରେ ଶିବତାଣ୍ଡବ ସ୍ତୋତ୍ରର ନବମ ପାଦ ଆଉ ଦଶମ ପାଦର ଅର୍ଥ ବୁଝିବା। ତେବେ ଶୁଣିବା ନବମ ପାଦ। ପ୍ରଫୁଲ୍ଲ ନୀଳ ପଙ୍କଜ ପ୍ରପଞ୍ଚ କାଲିମ ପ୍ରଭା ବଲମ୍ବି କଣ୍ଠ କନ୍ଦଲି ରୁଚି ପ୍ରବଦ୍ଧ କନ୍ଧରମ୍ ସ୍ମରଚ୍ଛିଦಂ ପୁରଚ୍ଛିଦಂ ଭବଚ୍ଛିଦಂ ମଖଚ୍ଛିଦಂ ଗଜଚ୍ଛିଦାନ୍ଧକଚ୍ଛିଦಂ ତମନ୍ତକ ଛିଦಂ ଭଜେ। ପ୍ରଭୁ କହିଲେ, ପ୍ରଫୁଲ୍ଲ ନୀଳ ପଙ୍କଜ ପ୍ରପଞ୍ଚ କାଲିମା ପ୍ରଭା ବଲମ୍ବି କଣ୍ଠ କନ୍ଦଲି ରୁଚି ପ୍ରବଦ୍ଧ କନ୍ଧରମ୍। ଇଏ ଗୋଟିଏ ଶବ୍ଦ, ଦ୍ୱିତୀୟ ଏକ ବଚନ। ଭଗବାନ ଶିବଙ୍କର ଗୁଣ ମହିମା ବର୍ଣ୍ଣନା କରି ଏହି ଶବ୍ଦଟି ଗଠିତ ହେଇଛି। ଦ୍ୱିତୀୟ ବିଭକ୍ତି ଏକ ବଚନରେ ଶେଷ ବେଳକୁ କୁହାହେଉଛି ତମନ୍ତକ ଛିଦମ ଭଜେ, ତମ ଶିବମ ଭଜେ। କୀଦୃଶମ ଶିବମ? କହିଲେ ପ୍ରଫୁଲ୍ଲ ନୀଳ ପଙ୍କଜ, ପ୍ରଫୁଲ୍ଲିତ ପ୍ରସ୍ଫୁଟିତ, ନୀଳ ପଙ୍କଜ ନୀଳ ପଦ୍ମ, ଫୁଟି ଉଠିଥିବା ଗୋଟିଏ ନୀଳ ପଦ୍ମ ସଦୃଶ। କାହିଁକି କହିଲେ ନୀଳ ପଦ୍ମ? କ'ଣ ପାଇଁ କହିଲେ? ପ୍ରପଞ୍ଚ କାଲିମ ପ୍ରଭା ବଲମ୍ବି କଣ୍ଠ କନ୍ଧଲି। ପ୍ରପଞ୍ଚ ପ୍ରାପଞ୍ଚିକ କାଲିମ ପ୍ରଭା, ଏଇ ପ୍ରପଞ୍ଚର ଏଇ ସଂସାରର ଯେତିକି କଳଙ୍କ, ଯେଉଁ କାଳିମା, ଯେଉଁ ମଳ, ଯେକୌଣସି ଜିନିଷ ସୃଷ୍ଟି ହେଲେ, ଯେକୌଣସି କାରଖାନାରେ ଯାହା କିଛି ସୃଷ୍ଟି ହୁଏ, ତାର କିଛି ମଳ ବା ଅବପଦାର୍ଥ ବିସର୍ଜିତ ବିସର୍ଜନ ହୋଇଥାଏ। ତେଣୁ ଏ ସଂସାର ସୃଷ୍ଟିରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଏହାର ଯେଉଁ ମଳଟା ହଳାହଳ ରୂପରେ ବାହାରିଲା, ସେଇଟା ପ୍ରଭୁ ଶିବ ଯେତେବେଳେ ପାନ କଲେ, ସେ କହୁଛନ୍ତି ସେ ପାନ କରିନାହାନ୍ତି, ଏଇ ପ୍ରାପଞ୍ଚିକ କାଳିମାର ଯେଉଁ ପ୍ରଭାଟା, ଯେଉଁ ପ୍ରକାଶିକ ପ୍ରକାଶ, ସେଇ କାଳିମା ପ୍ରଭାଟା ବଲମ୍ବି ତତ୍ ପ୍ରଭା ଅବଲମ୍ବ୍ୟ ବଲମ୍ବି କଣ୍ଠ କନ୍ଧଲି, ସେଇ କଣ୍ଠ କନ୍ଧଲି, କନ୍ଧଲି ମାନେ କଞ୍ଚା କଦଳୀ କି କନ୍ଧଲି ସଂସ୍କୃତରେ କୁହାଯାଏ, ଅବଲମ୍ବ୍ୟ ସେଇ ଗଳାକୁ ଅବଲମ୍ବନ କରି, ଗଳାର ଯେଉଁ ଘଣ୍ଟିକା, ଏ ଘଣ୍ଟିକାଟାକୁ କହୁଛନ୍ତି କନ୍ଧଲି, କଣ୍ଠ କନ୍ଧଲି। ପ୍ରପଞ୍ଚ କାଳିମା ପ୍ରଭା ବଲମ୍ବି କଣ୍ଠ କନ୍ଧଳି ରୁଚି ପ୍ରବଦ୍ଧ କନ୍ଧରମ। କନ୍ଧରମ ସ୍କନ୍ଧ ଦେଶ, ରୁଚି ଅତି ସୁନ୍ଦର ରୂପେ ପ୍ରବନ୍ଧ ବନ୍ଧା ହେଇଛି। କହିଲେ ସେତେ ସତେ ଯେମିତି ଯେଉଁ ଶିବ ଏଇ ପ୍ରାପଞ୍ଚିକ କାଳିମା, ଏଇ ପ୍ରାପଞ୍ଚିକ ସଂସାରର ବିଷକୁ, ହଳାହଳକୁ ବା ମଳକୁ ଯିଏ କଣ୍ଠରେ ଘଣ୍ଟିକାରେ ଧାରଣ କରିଛନ୍ତି, ଆଉ ସେ ଘଣ୍ଟିକାଟା କିଭଳି ଶୋଭା ପାଉଛି? କଞ୍ଚା କଦଳୀ ଭଳିଆ। ସତେ ଯେମିତି ଗୋଟେ କଞ୍ଚା କଦଳୀ ପ୍ରଭୁଙ୍କର ଗଳାରେ ବନ୍ଧା ହେଇଛି କି। କହିଲେ ସେଇ ପ୍ରଭୁଙ୍କୁ ପ୍ରଫୁଲ୍ଲ ନୀଳ ପଙ୍କଜ ପ୍ରପଞ୍ଚ କାଲିମ ପ୍ରଭାବଲମ୍ବୀ କଣ୍ଠ କନ୍ଧଲି ରୁଚି ପ୍ରବଦ୍ଧ କନ୍ଧରମ ଭଜେ। ଗୋଟିଏ ଶବ୍ଦ। ତାପରେ କାହାକୁ ଭଜନ କରିବି ନା ସ୍ମରଚ୍ଛିଦମ। ସ୍ମର ମାନେ କନ୍ଦର୍ପ, ଯିଏ କନ୍ଦର୍ପକୁ ଭସ୍ମ କରିଥିଲେ, କନ୍ଦର୍ପର ଗର୍ବକୁ ଖର୍ବ କରିଥିଲେ। ପୁରଚ୍ଛିଦମ, ପୁର ମାନେ ଶରୀରକୁ ପୁର କୁହାଯାଏ। କହିଲେ ଏ ଦେହ ମୋହକୁ ଯିଏ ବିନାଶ କରିଥାନ୍ତି, ସେଥିପାଇଁ ସବୁବେଳେ ସିଏ ଭସ୍ମ ଲେପନ କରି ଜଟାଜୁଟ ଧାରଣ କରି ପ୍ରଭୁ ଶ୍ମଶାନବାସୀ। ଦେହ ପ୍ରତି ତାଙ୍କର କୌଣସି ଦେହ ମୋହ ନଥାଏ। କହିଲେ ସେ ଦେହ ମୋହଟାକୁ ଯିଏ ଛେଦନ କରିଦିଅନ୍ତି, ସିଏ ହେଉଛନ୍ତି ପୁରଚ୍ଛିଦ ଶିବ। ତମ୍ ପୁରଚ୍ଛିଦମ ଭବଚ୍ଛିଦମ, ଭବ ମାନେ ସଂସାର, ଏ ସଂସାର ବନ୍ଧନଟାକୁ ଯିଏ ଛେଦନ କରନ୍ତି ସେ ହେଉଛନ୍ତି ଭବଚ୍ଛିଦ ଶିବ। ତମ୍ ଭବଚ୍ଛିଦମ୍ ମଖଚ୍ଛିଦମ୍ ଦକ୍ଷ ଜିଙ୍ଗ, ମଖ ମାନେ ଯଜ୍ଞ, ଦକ୍ଷର ଯଜ୍ଞକୁ ଯିଏ ଭଗ୍ନ କରିଥିଲେ ବା ଧ୍ୱଂସ କରିଥିଲେ ସେ ହେଉଛନ୍ତି ମଖଚ୍ଛିଦ ଶିବ। ତମ୍ ମଖଚ୍ଛିଦମ୍ ଗଜଚ୍ଛିଦାନ୍ଧକଚ୍ଛିଦମ୍, ଗଜଚ୍ଛିଦ ଅନ୍ଧକଚ୍ଛିଦ, ଗଜାସୁରକୁ ଯିଏ ବିନାଶ କରିଥିଲେ ସେ ହେଉଛନ୍ତି ଗଜଚ୍ଛିଦ। ଅନ୍ଧକଚ୍ଛିଦ, ଅନ୍ଧକ ଦୈତ୍ୟକୁ ଯିଏ ନାଶ କରିଥିଲେ, କହିଲେ ଗଜାସୁରକୁ ବିନାଶ କରିଥିବା, ଅନ୍ଧକ ଦୈତ୍ୟକୁ ନାଶ କରିଥିବା, ତମ୍ ଗଜଚ୍ଛିଦମ୍ ଅନ୍ଧକଚ୍ଛିଦମ୍ ତମନ୍ତକ ଛିଦମ୍ ଭଜେ। ତମନ୍ତକ ଶବ୍ଦର ଅର୍ଥ ହେଉଛି ଯମ। କହିଲେ ଯମଚ୍ଛିଦ, ଯିଏ ଯମକୁ ବି ବିନାଶ କରିଦେଇଥିଲେ ସେଇ ପ୍ରଭୁ ଶିବଙ୍କୁ ତମ୍ ଶିବମ୍ ଭଜେ, ମୁଁ ଭଜନ କରୁଛି। ତେବେ ଶୁଣିବା ମୁଁ ନିଜ ରଚିତ ଆକ୍ଷରିକ କାବ୍ୟ ରୂପାନ୍ତର। ପ୍ରପଞ୍ଚ କଳଙ୍କ ପରି ଉତ୍କଟ ବିଷକୁ ଧରି, ଗଳା ଘଣ୍ଟିକା ଯାହାର କଞ୍ଚା କଦଳୀ ପ୍ରକାର, ବନ୍ଧିତ କଣ୍ଠ ପ୍ରଦେଶ ନୀଳ କମଳ ସଦୃଶ, ବିକଶିତ ସ୍କନ୍ଧ ଘେରା ପ୍ରଭା ଶୋଭା ମନୋହରା, କନ୍ଦର୍ପ ଭସ୍ମକାରକ ସଂସାର ତାପ ତାରକ, ଦକ୍ଷ ଯଜ୍ଞ ଧ୍ୱଂସକାରୀ ଭବ ପାରାବାର ତାରି, ଗଜାସୁର ବିଦାରକ ଅନ୍ଧକ ଦୈତ୍ୟ ମାରକ, ମାରିଥିଲେ ଯେ ଯମଙ୍କୁ ଭଜେ ମୁଁ ସେହି ଶିବଙ୍କୁ। ଏବେ ଦଶମ ପାଦକୁ ଯିବା। ଅଖର୍ବ ସର୍ବ ମଙ୍ଗଳା କଲା କଦମ୍ବ ମଞ୍ଜରୀ, ରସପ୍ରବାହ ମାଧୁରୀ ବିଜୃମ୍ଭଣା ମଧୁବ୍ରତମ୍, ସ୍ମରାନ୍ତକମ୍ ପୁରାନ୍ତକମ୍ ଭବାନ୍ତକମ୍ ମଖାନ୍ତକମ୍, ଗଜାନ୍ତ କାନ୍ଧ କାନ୍ତକମ୍ ତମନ୍ତ କାନ୍ତକମ୍ ଭଜେ। କହିଲେ ଅଖର୍ବ ସର୍ବ ମଙ୍ଗଳ କଳା କଦମ୍ବ ମଞ୍ଜରୀ। ଏଠି ପାଠାନ୍ତରେ କେହି କେହି ପଠନ କରିଥାନ୍ତି ଅଗର୍ବ ସର୍ବମଙ୍ଗଳା କଳା କଦମ୍ବ ମଞ୍ଜରୀ, ଆଉ କେହି ପଠନ କରିଥାନ୍ତି ଅଖର୍ବ ସର୍ବମଙ୍ଗଳା କଳା କଦମ୍ବ ମଞ୍ଜରୀ। ଏ ଦୁଇଟି ଯାକର ଅର୍ଥ ଭିନ୍ନ ଭିନ୍ନ ହେଇପାରେ। ବହୁ ହିନ୍ଦୀ କାବ୍ୟ ରୂପାନ୍ତରରେ ମୁଁ ପଢ଼ିଛି, ଏଇ ଦଶମ ପାଦକୁ ଅର୍ଥ କରିବାକୁ ଯାଇ ଲେଖିଥାନ୍ତି ଯେ ଅଖର୍ବ ସର୍ବମଙ୍ଗଳା କଳା କଦମ୍ବ ମଞ୍ଜରୀ ରସ ପ୍ରବାହ ମାଧୁରୀ ବିଜୃମ୍ଭଣା ମଧୁବ୍ରତମ୍। ସେ ଲେଖିଥାନ୍ତି ଯେ ଶିବଙ୍କର ଚତୁଃପାର୍ଶ୍ୱରେ ସର୍ବମଙ୍ଗଳକାରକ କଳା କଦମ୍ବ, କହିଲେ କଦମ୍ବ ପୁଷ୍ପର ଗୁଚ୍ଛ, ତାର ରସ ପ୍ରତି ଆକୃଷ୍ଟ ହେଇକିରି, ତାର ମାଧୁର୍ଯ୍ୟ ମଧୁରତା ପ୍ରତି ଆକୃଷ୍ଟ ହେଇକିରି ବିଜୃମ୍ଭଣା ମଧୁବ୍ରତମ୍। ମଧୁବ୍ରତ ମାନେ ଭ୍ରମର ମାନେ ବିଜୃମ୍ଭଣ, ପାଟି ମେଲା କରିକି ଦାଇଛନ୍ତି। କିନ୍ତୁ ଏଭଳି ଏହାର ଅର୍ଥ କଲେ ମୋ ବିଚାରରେ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ। କାହିଁକି ନା କଦମ୍ବ ପୁଷ୍ପକୁ ଶିବଙ୍କୁ ଅର୍ପଣ କରାଯାଏ। କଦମ୍ବ, କେତକୀ, ଚମ୍ପା ଏ ତିନୋଟି ପୁଷ୍ପ ଶିବଙ୍କୁ ମାନ୍ୟତା ଅନୁସାର, ପୁରାଣ ଶାସ୍ତ୍ରର ମାନ୍ୟତା ଅନୁସାର ଶିବଙ୍କୁ ଅର୍ପଣ କରାଯାଏନି, ବରଂ ଧତୁର ଦୁଦୁରା ଫୁଲ ଅର୍ପଣ କରାଯାଏ। ତେଣୁ ଏଠି କଦମ୍ବ କଳା କଦମ୍ବ ମଞ୍ଜରୀ, କଦମ୍ବ ପୁଷ୍ପର ଗୁଚ୍ଛ, ମଞ୍ଜରୀ ମାନେ ଗୁଚ୍ଛ, ଏ ଅର୍ଥ କଲେ ଏ ପାଦଟିର ଅର୍ଥ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ବୋଲିକି ମୁଁ ମନେ କରେ। ତେବେ ତଥାପି ଏ ଦୁଇଟି, ଏଇ ପାଦର ଦୁଇଟି ଅର୍ଥ, ଗୋଟିଏ ଅର୍ଥ ମୁଁ ପ୍ରଥମ ଅର୍ଥଟି କହୁଛି, ଯେଉଁଟା ଅଖର୍ବ ସର୍ବମଙ୍ଗଳା। ଏଠି ଅଖର୍ବ ନ ଖର୍ବ, ଉତ୍କୃଷ୍ଟ ଶ୍ରେଷ୍ଠ ବର, ଏଇ ଅର୍ଥରେ ପ୍ରୟୋଗ କରାଯାଇଛି। ସେ ଅଖର୍ବ କିଏ ନା ଶିବ। କ'ଣ ପାଇଁ ନା ସର୍ବମଙ୍ଗଳା କଳା କଦମ୍ବ ମଞ୍ଜରୀ ରସ ପ୍ରବାହ ମାଧୁରୀ। ଏଠି ଲେଖିଲେ ସର୍ବମଙ୍ଗଳା, ସମସ୍ତ ମଙ୍ଗଳକାରକ, କଳା କଦମ୍ବ, କଳା ସମୂହ। ଏଠି କଦମ୍ବ ଶବ୍ଦର ଅର୍ଥ ହେଉଛି ସମୂହ। ଏ ସଂସାରରେ ଯେତେ କଳା, ଯେତେ କଳା କୌଶଳ, କଳାର ଉତ୍କର୍ଷ ଏ ସମାଜ ପ୍ରତି ସମସ୍ତ ପ୍ରକାର ମଙ୍ଗଳ କରିଥାଏ, ସେ ହେଉଛି ସର୍ବମଙ୍ଗଳା କଳା। ସେଇ କଳା କଦମ୍ବ, କଳା ସମୂହର ମଞ୍ଜରୀ, ଯେଉଁ ଗୁଚ୍ଛ, ଫୁଲକୁ ଏକାଠି କରିଦେଲେ ଯେଉଁ ପୁଷ୍ପ ଗୁଚ୍ଛ ବୁକେ, ସେଇଭଳି ଏ ସଂସାରର ମଙ୍ଗଳକାରକ କଳା ଉତ୍କର୍ଷର ଏକତ୍ରୀକରଣର ଯେଉଁ ଗୁଚ୍ଛ, ସମୂହର ଯେଉଁ ଗୁଚ୍ଛ, ସେଇ ଗୁଚ୍ଛରୁ ଯେଉଁ ରସଟା ବହୁଛି, ରସ ପ୍ରବାହ ମାଧୁରୀ, ସେ ରସ ପ୍ରବାହର ମାଧୁରୀ ମଧୁରତା, ସେଇ ମଧୁରତାକୁ ବିଜୃମ୍ଭଣା ମଧୁବ୍ରତମ। ମଧୁବ୍ରତ ମାନେ ଭ୍ରମର। କହିଲେ ଭ୍ରମର ପରି ବିଜୃମ୍ଭଣ, ମୁଖ ବିସ୍ତାର କରି, ବିଜୃମ୍ଭଣ ମାନେ ପାଟି ମେଲା କରିବା। କହିଲେ ଉନ୍ମୁକ୍ତ ମୁଖରେ ଭ୍ରମର ପରି ଯିଏ ସେ ରସଟାକୁ ପାନ କରିବାକୁ ଯେଉଁ ଶିବ ଧାଇଁଛନ୍ତି, ସେ ସଂସାରର ମଙ୍ଗଳକାରକ ରସପ୍ରବାହକୁ, କଳାରସ, ଉତ୍କୃଷ୍ଟ କଳାରସ, ସେଇ ଶିବଙ୍କୁ, ଇଏ ଗୋଟିଏ ଶବ୍ଦ। ସେଇ ପ୍ରଭୁ ସ୍ମରାନ୍ତକମ୍, ସ୍ମର କନ୍ଦର୍ପନ୍ତକମ୍, ପୁରାନ୍ତକମ୍, ପୁର ଦେହାନ୍ତକମ୍, ଏ ଦେହ ମୋହକୁ ଯିଏ ଅନ୍ତ କରିଦିଅନ୍ତି, କନ୍ଦର୍ପକୁ ଯିଏ ଅନ୍ତ କରିଥିଲେ, ଭବାନ୍ତକମ୍, ଭବବନ୍ଧନ ସଂସାର ବନ୍ଧନକୁ ଯିଏ ଅନ୍ତ କରିଦିଅନ୍ତି, ତମ୍ ଶିବମ୍ ମଖାନ୍ତକମ୍, ମଖ ଯଜ୍ଞ, ଦକ୍ଷ ଯଜ୍ଞକୁ ଯିଏ ଅନ୍ତ କରିଥିଲେ, ଧ୍ୱଂସ କରିଥିଲେ, ଗଜାନ୍ତ କାନ୍ଧ କାନ୍ତକମ୍, କହିଲେ ଗଜ ଅନ୍ତକ, ଗଜକୁ ଯିଏ, ଗଜାସୁରକୁ ଯିଏ ଅନ୍ତ ବା ବିନାଶ କରିଥିଲେ, ଅନ୍ଧକ ଅନ୍ତକମ୍, ଅନ୍ଧକ ଦୈତ୍ୟକୁ ଯିଏ ଅନ୍ତ କରିଥିଲେ, ତମନ୍ତକାନ୍ତକମ୍ ଭଜେ, ତମନ୍ତକ ଅନ୍ତକମ୍ ଭଜେ, ତମନ୍ତକ ଯମ, ସେଇ ଯମକୁ ଯିଏ ଅନ୍ତ କରିଥିଲେ, ତମ୍ ଶିବମ୍ ଭଜେ। କିନ୍ତୁ ଏଇ ପ୍ରଥମ ଦଶମ ପାଦର ପ୍ରଥମ ଧାଡ଼ିର ଆଉ ଗୋଟିଏ ଅର୍ଥ, ଯଦି ପାଠାନ୍ତରେ ଅଖର୍ବ ସର୍ବମଙ୍ଗଳା କଲା କଦମ୍ବ ମଞ୍ଜରୀ ବୋଲା ନ ହେଇକି ଅଗର୍ବ ସର୍ବମଙ୍ଗଳା କଲା କଦମ୍ବ ମଞ୍ଜରୀ ବୋଲା ହୁଏ, ଏଠି ହେଉଛି ବୁଝିବାକୁ ପଡ଼ିବ। ଏଠି ସର୍ବମଙ୍ଗଳା ମାନେ ସର୍ବମଙ୍ଗଳକାରିଣୀ ପାର୍ବତୀ, ଅଗର୍ବ ମାନବର୍ଜିତା, ମାନ ଶୂନ୍ୟା। କହିଲେ ଅଗର୍ବ ସର୍ବମଙ୍ଗଳା ଅଭିମାନ ଶୂନ୍ୟା ସର୍ବମଙ୍ଗଳା ସେଇ ପାର୍ବତୀଙ୍କର କଳା ରତିକଳା। ଏଠି ବୁଝିବାକୁ ପଡ଼ିବ ରତିକଳା, ପାର୍ବତୀଙ୍କର ରତିକଳା କଦମ୍ବ କଳା ସମୂହ, ଯେତେ ପ୍ରକାର ରତିକଳା ଅଛି ସବୁ କଳା ସମୂହ ଯଦି ମଞ୍ଜରୀ ଗୋଟିଏ ଗୁଚ୍ଛ ହୁଏ, ତେବେ ସେଇ ପାର୍ବତୀଙ୍କର ସମସ୍ତ ରତିକଳାର ଗୁଚ୍ଛର ରସପ୍ରବାହ ମାଧୁରୀ, ତା ଦେହରୁ ଯେଉଁ ରତିରସ ପ୍ରବାହିତ ହେଉଛି ତାର ମାଧୁରୀ ମଧୁରତାକୁ ପାନ କରିବାରେ ବିଜୃମ୍ଭଣ ମଧୁବ୍ରତମ, ମୁଖ ବିସ୍ତାର କରି ଦୌଡ଼ିଥିବା ମଧୁବ୍ରତ ଭ୍ରମର ରୂପୀ ଶିବଙ୍କୁ ଅହಂ ଭଜେ, ମୁଁ ଭଜନ କରୁଛି। ତାପରେ ସ୍ମରାନ୍ତକମ୍ ପୁରାନ୍ତକମ୍ ଭବାନ୍ତକମ୍ ମଖାନ୍ତକମ୍ ଗଜାନ୍ତ କାନ୍ଧକନ୍ତକମ୍ ତମନ୍ତକାନ୍ତକମ୍ ଭଜେ। ଏ ତ ମୁଁ ବର୍ଣ୍ଣନା କରିଛି, ଏ ଅର୍ଥ ଯେମିତି ଯେପରି କହିଥିଲି ସେଇଭଳି। ଏବେ ମୁଁ ନିଜ ରଚିତ ଆକ୍ଷରିକ କାବ୍ୟ ରୂପାନ୍ତର ଶୁଣିବା। ସର୍ବମଙ୍ଗଳକାରକ କଳା ସମୂହ ଯେତେକ, କୁସୁମ ଗୁଚ୍ଛର ପ୍ରାୟ ତହିଁରୁ ରସ ପ୍ରବାହ, ତାହାକୁ ଭ୍ରମର ପରି ପିଏ ଯେ ମୁଖ ବିସ୍ତାରୀ, କନ୍ଦର୍ପ ଭସ୍ମକାରକ ଦେହ ମୁହ ବିଦାରକ, ଭବବନ୍ଧନ ନାଶକ ଦକ୍ଷ ଯଜ୍ଞ ବିନାଶକ, ଗଜାସୁରାନ୍ତକାରକ ଅନ୍ଧକ ଦୈତ୍ୟ ମାରକ, ଯମଙ୍କ ଅନ୍ତକାରୀକୁ ଭଜେ ମୁଁ ସେହି ଶିବଙ୍କୁ। ଜୟ ଶିବ ଶମ୍ଭୁ, ଜୟ ମା ଭବାନୀ। ଏବେ ଷଷ୍ଠ ଭାଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ରହୁଛି ପଣ୍ଡିତ ରଞ୍ଜନ ଦାସ। ଆମେ ଏକାଦଶ ପାଦର ଅର୍ଥ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ସେ ପର୍ଯ୍ୟନ୍ତ ବିଦାୟ ମାଗୁଛି। ଜୟ ଶିବ ଶମ୍ଭୁ, ଜୟ ମା ଭବାନୀ।